ଏଥର ଥାର୍ଡ ଡିଗ୍ରୀରେ ବିଜେପି ଷ୍ଟାର କ୍ୟାମ୍ପେନର ଶ୍ରୀତମ ଦାସ ଶ୍ରୀତମ ଦାସ 2013 ଏଣ୍ଟ୍ରି 2017 ଷ୍ଟାର କ୍ୟାମ୍ପେନର କ'ଣ ସେ ରହସ୍ୟ କ'ଣ ସେ ଫର୍ମୁଲା ଅଛି ଯେଉଁଥିପାଇଁ ଆପଣ ଏଠି ପହଞ୍ଚିଯାଇଛନ୍ତି ବେସିକାଲି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଆଉ ନବବର୍ଷରେ ଯେଉଁ ଯୁଦ୍ଧ ହେବା ପାଇଁ ଯାଉଛି ମୁଁ ତ କହିବି ଏଇଟା ହେଉଛି ପଞ୍ଚାୟତ ଇଲେକ୍ସନ୍ ଗୋଟେ ଆଗକୁ ବଡ଼ ଭାବରେ ହେବା ପାଇଁ ଯାଉଛି ଓଡ଼ିଶାର ଯେଉଁ ଜନସାଧାରଣ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି ତାକୁ ଲାଘବ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ତ ବେସିକ୍ ଜିନିଷ ହେଉଛି ଯେ ଦର୍ଶକମାନେ ଭଲ ପାଆନ୍ତି ଆମ କଳାକୁ ଭଲ ପାଆନ୍ତି ଆମକୁ ଭଲ ପାଆନ୍ତି ତେଣୁ ଆପଣଙ୍କର ଆଧାର ଜଣେ ରାଜନେତା ହିସାବରେ ନାଇଁ ବେସିକ୍ କଥା ହେଉଛି ଯେ ପ୍ରତ୍ୟେକ ମଣିଷର ଗୋଟେ ହେଉଛି ଆଧାର ଅଛି ପ୍ରତ୍ୟେକ ମଣିଷର ଦଳ ଭିତରେ ଏମିତି କ'ଣ କଲେ ସଂଗଠନ ଭିତରେ ଏମିତି କ'ଣ କଲେ ଆଜି ଦିନରେ ଆପଣ ଷ୍ଟାର କ୍ୟାମ୍ପେନର ବେଶୀ ଅଭିଜ୍ଞତା ରଖିଥିବା ବରିଷ୍ଠତା ରଖିଥିବା ନେତା ଅଣଦେଖା ଚାଳିଶ ଭିତରେ ଆସିଲେଣି 47 ହେବାକୁ ପଡିଲା ଆକ୍ସେପ୍ଟାନ୍ସ ମୁଖ୍ୟ କଥା ହେଉଛି କେତେ ଦୂର ପର୍ଯ୍ୟନ୍ତ ଦଳ ଆକ୍ସେପ୍ଟ ଏବଂ ଦର୍ଶକ ଏବଂ ଲୋକମାନେ ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ କ୍ୟାମ୍ପେନ୍ କରିବା ପାଇଁ ଆର୍ଟିଷ୍ଟ ମାନଙ୍କର ସହଯୋଗ ବହୁତ ଲୋଡ଼ା ହେଉଥିଲା ଆଣ୍ଡ କିଛି ବର୍ଷ ହେଲାଣି ଆର୍ଟିଷ୍ଟ ମାନେ ଯେହେତୁ ଏତେ ଦଳମାନେ ତାଙ୍କୁ ଖୋଜିଲେ ସେଥିପାଇଁ କିଛି ବର୍ଷ ଧରି ଏ ଟ୍ରେଣ୍ଡଟା ଆରମ୍ଭ ହୋଇଛି ଯେ ଏଇଥିପାଇଁ ଆରମ୍ଭ ହୋଇଛି କି ଯେ ଆପଣମାନଙ୍କୁ ଲୋକ ଭଲ ପାଆନ୍ତି ଆପଣ ଲୋକମାନଙ୍କୁ କହିକି ଭୋଟ ଆଣିପାରିବେ ନାଇଁ ଏଇଠି ହେଉଛି ମୁଁ ଦିଟା ମତ ଏଠି ଦେବା ପାଇଁ ଚାହୁଁଛି ଆଗରୁ ବୋଧ ହୁଏ ଆର୍ଟିଷ୍ଟ ମାନେ ଇଚ୍ଛା କରୁନଥିଲେ ଆଉ ଗୋଟେ କଥା ହେଉଛି ଆର୍ଟିଷ୍ଟ ମାନଙ୍କୁ ସେ ରେଞ୍ଜ ପର୍ଯ୍ୟନ୍ତ ଆର୍ଟିଷ୍ଟ ମାନେ ଯାଉନଥିଲେ ଯଦି ଶ୍ରୀତମ ଦାସଙ୍କୁ ଗ୍ରହଣ କରାଯାଉଛି ତାହେଲେ ବିଜୟ ମହାପାତ୍ର ଆଣ୍ଡ ଦିଲୀପ ରାୟ ତାଙ୍କୁ କ'ଣ ଗ୍ରହଣ କରାଯାଉନି ତାଙ୍କର ଆକ୍ସେପ୍ଟାନ୍ସ ନାହିଁ ନାଇଁ ସିନିୟର ମେମ୍ବର ତାଙ୍କୁ ହେଉଛି ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ନମନ କରିବି କାରଣ ଯୋଉ ଆଧାରରେ କହିଲେ ଆକ୍ସେପ୍ଟାନ୍ସ ସେଥିପାଇଁ 40 ଭିତରେ ଆମେ ବା ଆପଣମାନେ ରହିଲେ ନାଇଁ କିନ୍ତୁ 47 ହେବାକୁ ପଡିଲା ଆକ୍ସେପ୍ଟାନ୍ସ ଟିକେ ଆପଣଙ୍କ ଠାରୁ କମ ବୋଲି ନାଇଁ ସେ କାଲକୁଲେସନ ଭିତରେ ମୁଁ ନାହିଁ ଓକେ ମାନେ ସେ ଯୋଉ କାଲକୁଲେସନ ଅଛି କିଏ ବାଛୁଛନ୍ତି କିଏ ରଖୁଛନ୍ତି କିଏ ନ ରଖୁଛନ୍ତି ସେ କାଲକୁଲେସନ ଭିତରେ ମୁଁ ନାହିଁ ଯଦି ସେ କାଲକୁଲେସନ ଭିତରେ ଥାଆନ୍ତା ତାହେଲେ ଆମେ ଏଣ୍ଟ୍ରି କରୁ କରୁ ଆମକୁ ଟିକେଟ ମିଳିଯାଇଥାନ୍ତା ବଟ୍ ପାର୍ଟି ଦେଖିଲା ଯେ କୋଉ କଳାକାର ତାଙ୍କୁ ସମୟ ଦେଉଛନ୍ତି କୋଉ କଳାକାର ହେଉଛି ଆଇଡିଓଲୋଜି ସହିତ ନିଜକୁ ବାନ୍ଧି ହେଇ ରହିଛନ୍ତି ଠିକ୍ ଅଛି ବିଭିନ୍ନ ପ୍ରକାର ଦଳ ସମସ୍ତେ ଅଛନ୍ତି ବଟ୍ ଯେତେବେଳେ ଆମେମାନେ ଭାବିଲୁ ନରେନ୍ଦ୍ର ମୋଦିଙ୍କର ଯୋଉ ଆଇଡିଓଲୋଜି ସହିତ ନିଜକୁ ସାମିଲ କରିବା ପାଇଁ ତ ବେସିକ୍ ଜିନିଷ ହେଉଛି ଦଳମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଡିଓଲୋଜି ଶ୍ରୀତମ ଦାସ ବିଜୟ ମହାପାତ୍ର କ'ଣ ଦଳକୁ ସମୟ ଦେଉନାହାନ୍ତି ନିଶ୍ଚିତ ଭାବରେ ସମୟ ଦେଉଛନ୍ତି ତାହେଲେ ତାଙ୍କୁ କାହିଁ ରଖାଗଲା ବିଳମ୍ବରେ ତାଙ୍କ ନାଁ ଚଢିଲା ଆପଣଙ୍କ ନାଁ ସର୍ବାଗ୍ରେ କାହିଁ ଚଢିଲା ନାଇଁ ସେ କାଲକୁଲେସନ ଭିତରେ ମୁଁ ନାହିଁ ମୁଁ କହିଲି ପ୍ରଥମେ ଯେ ମତେ କିଏ ରଖିଲା ଏବଂ କାହିଁକି ରଖିଲା ତାର କାଲକୁଲେସନ ମୋ ପାଖରେ ନାହିଁ ଆପଣ କଳାକାର ହିସାବରେ ବିଜେପି ଅଛନ୍ତି ନା ରାଜନେତା ହିସାବରେ ଯେହେତୁ କଳାକାର କଳାକାରର ମଧ୍ୟ ଗୋଟେ ହେଉଛି ସ୍ଥିତି ଅଛି ସମାଜ ପାଖରେ ତେଣୁ ଆକ୍ସେପ୍ଟାନ୍ସ ଅଛି ସେଥିପାଇଁ ବୋଧହୁଏ ଦଳ ଚାହିଁଲା ଯେ ଆମର ଫୁଲ ଟାଇମ୍ କୋଉଟା ପାର୍ଟ ଟାଇମ୍ କୋଉଟା ଆପଣଙ୍କର ନିଶ୍ଚିତ ଭାବରେ କହିବି ଯେ ଫୁଲ ଟାଇମ୍ ତ କହିବି ମୋର ହେଉଛି କଳା ଯାହାର ଆଧାରରେ ମୁଁ ଆଜି ଆସିକିନା ଆପଣମାନଙ୍କ ସାମ୍ନାରେ ଅଛି ଯାହାର ଆଧାରରେ ଲୋକମାନେ ମତେ ଭଲ ପାଉଛନ୍ତି ଲୋକେ ଗ୍ରହଣ କରିବେ ଆପଣଙ୍କୁ ଷ୍ଟାର କ୍ୟାମ୍ପେନରରେ ନାଇଁ ବେସିକ କଥା ହେଉଛି ଯୋଉ ପାର୍ଟ ଟାଇମ୍ କଥାଟା ହେଉଛି ପାର୍ଟ ଟାଇମ୍ ଏଇଟା ନୁହଁ ଆଣ୍ଡ ଆପଣ ଜାଣିଥିବେ ଯେ ଗୋଟେ ହେଉଛି ପଲିଟିକ୍ସିଆନ୍ ହେଉଛି ପଲିଟିକ୍ସ ଗୋଟେ ହେଉଛି କେବେ ବି ପ୍ରଫେସନ୍ ହେଇ ନପାରେ ଆପଣ ଯୋଉ ଆଧାର କଥା ପଲିଟିକ୍ସ ପ୍ରଫେସନ୍ ହବନି ନା ପଲିଟିକ୍ସଟା କେବେ ବି ହେଉଛି ପ୍ରଫେସନ୍ ଆପଣ ଯୋଉ ଆଧାରଟି କଥା ଆପଣ ଯୋଉ ଆଧାରଟି କଥା କହୁଛନ୍ତି ସେଇଟା ହେଉଛି ଆପଣଙ୍କର ଇତିହାସ କାରଣ ବର୍ତ୍ତମାନ ଆପଣ ଆଉ ସେ ରୂପେଲି ପର୍ଦ୍ଦାରେ ଆପଣଙ୍କୁ ବେଶୀ ଦେଖିବାକୁ ମିଳୁନି ଲୋକ ପ୍ରାୟ ବୋଧହୁଏ ଶ୍ରୀତମ ଦାସ ନା ଏତେ ଆଉ ଚର୍ଚ୍ଚା ଭିତରେ ନାହିଁ କିନ୍ତୁ ଜଣେ ରାଜନେତା ହିସାବରେ ଜଣେ ପଲିଟିସିଆନ ହିସାବରେ ଆପଣ ଟିକେ ଆଗକୁ ଆସୁଛନ୍ତି ଆପଣ ଟିକେ ଫ୍ରଣ୍ଟ ଏଣ୍ଡରେ ସହଯୋଗ କରୁଛନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ ତେଣୁ ସେ ପୁରୁଣା ଆଧାରକୁ ଆପଣ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କ ମନ ଜିଣିବାରେ ସଫଳ ହୋଇପାରିବେ ଦେଖନ୍ତୁ ଆପଣ ଯୋଉ କଥାଟା କହିଲେ ଯେ ବୋଧହୁଏ ଫିଲ୍ମ ସଂଖ୍ୟା ମୋର ଆ ଭିତରେ ହେଉଛି କମିଛି କିନ୍ତୁ ଟିଭିରେ ଆପିୟରାନ୍ସଟା ହେଉଛି ସବୁବେଳେ ମୋର ଆଣ୍ଡ ରେଗୁଲାରି ସେଟା ଚାଲିଛି ଆଣ୍ଡ ସେଇ ଆଜିକାଲି ଟିଭିଟା ଏତେ ସଂଖ୍ୟା ରହୁଛି ଘରେ ଘରେ ପହଞ୍ଚିଲାଣି ତ ତାକୁ ଦେଖି ଲୋକମାନଙ୍କର ଭଲ ପାଇବାଟା ଆହୁରି ଅଧିକା ବଢିଯାଇଛି ବର୍ତ୍ତମାନ ଯାହା ଚର୍ଚ୍ଚା ରହୁଛି ଷ୍ଟାର କ୍ୟାମ୍ପେନର ଶବ୍ଦଟି ସାମ୍ନାକୁ ଆସୁଛି ଷ୍ଟାର କ୍ୟାମ୍ପେନର ଶବ୍ଦ ଏଇଥିପାଇଁ ଆସିଛି କି ଯେ ଅଭିନେତା ଅଭିନେତ୍ରୀମାନଙ୍କୁ ନିଆଯାଉଛି ସେମାନଙ୍କୁ ଲୋକେ ଭଲ ପାଆନ୍ତି ସେମାନେ କ୍ରାଉଡ୍ ପୁଲ୍ କରିବେ ଲୋକମାନଙ୍କୁ ପାଖକୁ ଆଣିବେ ଭୋଟ୍ ଗୋଟେଇବେ ପ୍ରକୃତରେ ସମ୍ଭବ ହେଇପାରିବ କି ଦେଖନ୍ତୁ ଆଗରୁ ସେଇ କଥା ହଉଥିଲା ଯୋଉଟାକି ଆର୍ଟିଷ୍ଟ ମାନଙ୍କୁ ପଇସା ଦେଇକିନା ନିଆଯାଉଥିଲା ସେମାନେ କ୍ୟାମ୍ପେନ୍ କରୁଥିଲେ ଆପଣ କେବେ ଆଗକୁ ଯାଇଛନ୍ତି ନା ମୁଁ ସେବେ କେବେ ହଉଛି ସୋସିଆଲ ମିଡିଆର ଏତେ ପ୍ରଭାବ ରହିଲାଣି
कलाकार कथा विश्वास करिवे लोके बोध हुए विश्वास करुछंती कारण आम मैंने जो भी जाऊ लोक मैंने आसुच्चा मुख्य कथा है जे आम जो सुटिंग कौट जगह जाऊँ ऑडिशन गुड़ाए खंडे मुझे दर्शक मैंने जानते बहुत ऑडिशन मुझे करे एंड जो जगह को गला बेलू तांकर मूल समस्याटा को लेकिन से माने आसंती मनकर ब्रह्मपुर गोटे हूँ चली थी से माने आज एन आर्टिस्ट हिसाब से गोटे कथ कह भाई आप तो सब कैमरा सामने देखा होती आमर इटी पा मिलूनी एक कथा गोटे थर कही पार्ना बर्तमान ये जो ट्रेंड आरंभ हो अभिनेता अभिनेत्री मान पशी आसुच्च राजनीति भितर को पशी आसुच्ची कहूँ कारण अनेक जा समय देखा सामूहिक भाव आसुच्चे सक्रिय भूमिका रोनी आपत सक्रिय अच्छे द्विमत नुए प्रश्न उठे ट्रेन जो क्या टी समय पूर्व कहते कि पैसा नौते प्रचार करते पलाऊ निज बाटे बर्तन आपतर प्रकृति में ये जिन या कि आक्सेप्टेन्स देखी सारे कि भावुं कि प्रकृति में राजनीति गले क्लिक कर आम इंडस्ट्री रे बोध हुए 500 जन खंडे आर्टिस्ट थे जो मैंने नोन आर्टिस्ट टीवी मीडिया को मिसे देले आउरी आपण ऐड कर दियंतु 5000 आर्टिस्ट जो मैंने नोन से मैंने भी अच्छा बट ता भितर 4-5 जन कि 10 जन आसुचंदे होची फ्रंट लाइन को पॉलिटिक्स को आसुचंदे समस्त फेमस नो सितिम एस पर नंदी समस्त चिन्हामो नो नहीं समय हिसाब रे फेमस जो सुपरस्टार ता केबे का देर लागी किना रहे लेकिन समस्त तो चिन्हामो नो ना जे गोटे समय आमे भी राज केवल माने राजनीति की राजनीति दल ए मान को आनंती जो मानकर फेम थाए जो मानकर लोकों को प्रभाव था से मान को आना जाए नहीं सक्सेस मध्ये ता सहित जो आदो एतरे द्विमत नै कारण आपण जयललिता को ठे आरंभ कर कि हॉलीवुड रे मध्ये अनेक कलाकार आपण अछंती तो से मान को इतिहास मध्ये देखि पारंते सक्सेस होंती किंतु सेइटा गोटे आपण को की हे छि कि जे प्रकृत रे एटा गोटे इजीएस्ट वे टू सक्सेस नहीं एबे भी बहुत लोग कहते जे मूल स्तर रु जो माने काम करी आछन्ती से माने टिकट पाया दरकार कि से माने होचे आगु गासिया दरकार कि से मूल स्तर रु काम करथिबा कर्मी की ता पई तो आपन स्पेस छाडु नाथि आपन तो से स्पेस को ऑक्युपाई कर देले एबोले केतेटा जगह कि वरिष्ठ अभिज्ञ नेता मध्ये अन देखाई पडुछ केतेटा जगह आमे कलु ओके आमो आमो धीर बिजेपी स्टार्डम नै कि आसी सुनो केवल मु बिजेपी कथा कोनी अभिनेता माने जो बिजेपी पाखरे दि जण आछन्ती बिजेपी पाखरे दि जण बिजेडी एडे बड कथा ता भीतर 5 जण कि 6 जण 6 जण टा होउची कोनो विराट बड़ कथा हला जोठी आपण देखंतु आमर प्राइम मिनिस्टर मध्य होउची पूरा तळस्तर रूपुरु गले सेमती बहुत लोक होउची फैमिली बैकग्राउंड रु मध्य आउछ जो माने फैमिली रे त पिलामन को किंतु स्टारडम हला अधिक सुजोग मिले राजनीति रे एक्सेप्टेंस मेजर कथा होउची सुजोग मिले नै आगो जणे राजनीति रे दीर्घ दिन धरे संश्लिष्ट होइथियो डेडिकेशन कोथिबो किंतु स्टारडम हे आसले स्टाम्प बाजिले सांगे सांगे सुजोग मिले टिकट भी मिले सांगे सांगे सुनंतु काहे की तृणमूल स्तर लोकटी केत वर्ष ता जीवन रे होची परिश्रम करथिबो 7 वर्ष 8 वर्ष बट गोट आर्टिस्ट सेही जगह रे पहुंचिया पे गोटे लेबुल पर्यंत पहुंचा भी ताकु मोर 10-12 वर्ष लागु केवल कोन 7-8 वर्ष रो राजनेता केवल बळी पडछंदी दीर्घ 30 वर्ष धरि मध्ये राजनेता को टिकट पाउना थी किंतु श्रीतम दास वर्ष पर आसी टिकट पाइ नै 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 ए पर्यंत टिकट पाइ नै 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 मु कहू छी अनुभव स्टार कैंपेनर देखो परवर्ती स्टेप हुए तो टिकट भी नै नै से वर्षे पर स्टार जने स्टार टिकट पाइ जबो नै आ गोटे कथा कहंतु जे नैटा होउ छी नै संभव होउ छी पुओ माने भी त आसीकिना फटकिना पाइ जाउछंती जेंति नवीन बने कोड थिले ओके देखो नवीन पटनायक हूँ दिल्ली में आप मैंने जानते मानते पास्ट कथा से थिले से हाँ विजय महाविजयर कथ हूँ देखा लोक आसवा एवं मूल कथि लोक रखा हूँ दिटा कथा श्रीतम दास को देखापी लोक आसवे ठीक अच्छे मत भल पाते आसवे जदि मु ठीक कथा कथा समस्या न रखी तेबी एक्सेप्ट करेंगे मूल मुद्दा को आसपा दल रही निकटे पूर्वतन उपवाचस्पति बीजेपी गोटे प्रकार साउथ बेल्ट रे गोटे बड़ स्ट्रेंथ रामचंद्र पंडा सी आउ आप दल एपटे आपण मान स्पेस अकुपेसी की नहीं कि अन्य किसी वरिष्ठ नेता पूरा एक प्रकार क्षोभ सामना को असंतोष सामना को आसोष स्थिति रे भारतीय जनता पार्टी को जगह ढड़ा
ଦେଖନ୍ତୁ ମୁଁ ତ କହିବି ସିଏ କଣ ପାଇଁ ବିଜେଡିରେ ଜଏନ୍ କଲେ ସେ ଆଇଡିଆ ମୋର ନାହିଁ, କାରଣ ମୁଁ ଜାଣିଛି ତାଙ୍କ ପ୍ରତି ମୋର ରିଗାର୍ଡସ୍ ଅଛି ଆଣ୍ଡ ଯୋଉମାନଙ୍କ କଥା ବି କହୁଛନ୍ତି ସେମାନେ ମୋର ଗୁରୁତୁଲ୍ୟ, ଯୋଉମାନେ ମାନେ ବିଜୟ ମହାପାତ୍ର ହେଲେ ଦିଲ୍ଲୀପ ରାୟ ହେଲେ ସେମାନେ ଗୁରୁ ତୁଲ୍ୟ, ତାଙ୍କ ପାଖରୁ ମୁଁ ବହୁତ କଥା ଶିଖିଛି ଏବଂ ଶିଖୁଛି ମଧ୍ୟ। ମତଭେଦ ଅଛି ସେଇଟା ବି ହଉଛି ଗୋଟେ ଅପର ଲେବୁଲ କଥାଟା, ମାନେ ଦେଖନ୍ତୁ ଏଇ ଯୋଉ ପରିସ୍ଥିତି କଣ ଆପଣ ଭାବୁନାହାନ୍ତି ଏଇଟା ସାଧାରଣ ଲୋକଙ୍କ ପାଖକୁ ଏ ମେସେଜଟା ପହଞ୍ଚୁଛି, ସାଧାରଣ ଲୋକମାନେ ବି ଦେଖୁଛନ୍ତି ଯେ ସୀତମ ଦାସ ଯେହେତୁ 40 ଲିଷ୍ଟ ଭିତରେ ଆସିଲେ ସେଇଥିପାଇଁ ବିଜୟ ମହାପାତ୍ର ଅଣଦେଖା ହେଲେ, ସେଇଥିପାଇଁ ବିଜୟ ମହାପାତ୍ର କହୁଛନ୍ତି ମୁଁ ସେ ପଞ୍ଚାୟତ ପୋଲରେ ମୁଁ ଚିନ୍ତା କରିବି ନାହିଁ। ଦେଖନ୍ତୁ ଆମ ପାଇଁ ବିଜୟ ମହାପାତ୍ର ନାହାନ୍ତି ସେଟା ହଉଛି ଗୋଟେ ହଉଛି ଭୁଲ କଥା, ସେଟା ଆପଣ ତର୍ଜମା କରୁଛନ୍ତି, ସାଧାରଣ ଲୋକଟେ କଣ ତର୍ଜମା କରୁଛନ୍ତି, ଶେଷ ପର୍ଯ୍ୟାୟ ବୋଲି ସାଧାରଣ ଲୋକଟେ କଣ ତର୍ଜମା, ଆପଣ ଦେଖିବେ ଯଦି ଲିଷ୍ଟ ଦେଖିବେ ମୁଁ ଲିଷ୍ଟ ତ ଆପଣ ଦେଖୁଛି, ସେ 40 ଲିଷ୍ଟର ଯୋଉ ଶେଷ ଦୁଇଟି ନାହାନ୍ତି, ଏ ଯୋଉ ତାଲିକା ଏକଦମ ଏକଦମ ସେ ତାଲିକାରେ 40 ରେ ଶେଷ ଦୁଇଟି ନା ଆପଣଙ୍କର ଏବଂ ଟିକି ପ୍ରଧାନଙ୍କର, ବଟ୍ ଶେଷ ଦୁଇ ନାରେ କେବେ ବିଜୟ ମହାପାତ୍ର କି ଦିଲ୍ଲୀପ ରାୟଙ୍କ ନାଁ ହଉଛି ରହିବା କଥା ନୁହେଁ, ତାଙ୍କର ପ୍ରଥମ ସାତ ଜଣ ଭିତରେ ଯୋଉ ଚେଞ୍ଜିଂ ହେଲା ସେ ସାତ ଜଣ ଭିତରେ ତାଙ୍କ ନାଁ ତାଲିକା ପଛର ନାୟକ କି ନାଇଁ ସେ ଆଇଡିଆ ବି ମୋର ନାହିଁ। ସିଧାସଳଖ ବିଜୟ ମହାପାତ୍ର କାଲି କହିଲେ ଯେ ତାଲିକା ମୋ ନାଁରେ ଯିଏ କାଟିଛନ୍ତି ତାଙ୍କୁ ଧନ୍ୟବାଦ, ଯିଏ ଯୋଡ଼ିଛନ୍ତି ତାଙ୍କୁ ବହୁତ କୃତଜ୍ଞତା, ଆଉ ଡାଇରେକ୍ଟରଙ୍କୁ ଅଶେଷ ଧନ୍ୟବାଦ। ତାହେଲେ ସେ ଡାଇରେକ୍ଟର କି ମେ ବି ତାଙ୍କୁ ଲାଗୁଥିବ ଯେ କିଏ ଗୋଟେ ଅପର ଲେବୁଲ କ୍ୟାପ୍ଟେନ ତାକୁ ହି ହଉଛି ସଭାପତି ରାଜ୍ୟ ବିଜେପି ସଭାପତି ଏଥିରୁ ଏକଥା ମଧ୍ୟ ବୁଝା ପଡୁଛି ଯେ ଡାଇରେକ୍ଟର ହିସାବରେ ତ ବିଜେପି ଦଳ ଭିତରେ ଜଣେ ଅଛନ୍ତି ନିଶ୍ଚିତ ଭାବରେ, ଯଦି ଯଦି ଜଣେ ସିନିୟର ଲିଡର ଯଦି କହୁଛନ୍ତି ଯେ ତାଙ୍କ ନାଁକୁ ଯୋଡ଼ିଥିବାକୁ ଧନ୍ୟବାଦ, ତାଙ୍କ ନାଁ କାଟିଥିବାକୁ ଧନ୍ୟବାଦ ଏବଂ ଡାଇରେକ୍ଟର ପଛରେ ଯିଏ ନିଶ୍ଚିତ ଭାବରେ ସିଏ ତର୍ଜମା କରିଥିବେ। ଦେଖନ୍ତୁ ଦୁଇଟା ଦିଗ ଆସୁଛି, ଯୋଉ କଥା ଆପଣ କହୁଛନ୍ତି ଯାହା ଡିରେକ୍ସନରେ ଏଇଟା କରାଯାଇଛି ମେ ବି ହି ଇଜ୍ ଦ ଡାଇରେକ୍ଟର ଅର୍ ବାଇ ଡେଜିଗ୍ନେସନ ଯିଏ ଡାଇରେକ୍ଟର, ତେଣୁ ଦୁଇଟା ଭିତରୁ ଲୋକମାନେ ବି ତର୍ଜମା କରୁଥିବେ ପ୍ରକୃତ ସେ ଡାଇରେକ୍ଟର କିଏ। ମୁଁ ଯଦି ଭାବିବି ଯେ ବିଜୟ ମହାପାତ୍ର ଦିଲ୍ଲୀପ ରାୟ ସେମାନେ କ୍ୟାମ୍ପେନ୍ ହିସାବରେ ନ ରହିକି ସିଏ ହଉଛି କ୍ୟାମ୍ପେନ୍ କୋଡିନେଟର ହବାଟା ହଉଛି ନିହାତି ଦରକାର, ସୀତମ ଦାସକୁ କୋଉଠି ପଠାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାର କ୍ୟାମ୍ପେନର, ସେଠି ଆପଣ କହିବେ ଷ୍ଟାର କୋଡିନେଟର ହେବେ ବିଜୟ ମହାପାତ୍ର ଆପଣଙ୍କ ଫେସ୍ ସେଭିଂ ପାଇଁ ଦଳର ସ୍ଥିତି ବଞ୍ଚିବା ପାଇଁ ବଞ୍ଚିବା ପାଇଁ କହିପାରନ୍ତି, ତାକୁ ସାଧାରଣ ଲୋକମାନେ ବୁଝିପାରିବେନି। ନାଇଁ ବେଶୀ କଥା ହଉଛି ସେମାନେ ହଉଛନ୍ତି ବହୁତ ଅପର ଲେବୁଲ ଲିଡର, ନିଶ୍ଚିତ ଭାବରେ ତାଙ୍କର କ୍ରାଉଡ ପୁଲର ବିଜୟ ମହାପାତ୍ର ହୁଅନ୍ତୁ ବା ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟ ବି ଜିତିଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର କ୍ରାଉଡ ପୁଲିଂ କାପାସିଟି ବହୁତ ଅଧିକା ଅଛି। ତ ଗୋଟେ ଇଲେକ୍ସନରେ ଆମେ ଥିଲୁ କନ୍ଧମାଳ ଇଲେକ୍ସନରେ, ତାଙ୍କ ଡିରେକ୍ସନରେ ସିଏ ହଉଛି ଆମକୁ ଡିରେକ୍ସନ ଦଉଥିଲେ ସୀତମ ଆଜି ଏଠିକି ଯିବ ସିଏ ସେଠିକି ଯିବ, ତ ସେ ଜାଗାରେ ବି ମୁଁ ହଉଛି ପସନ୍ଦ ହଉନି ସେଇଥିପାଇଁ ତାଙ୍କୁ କଣ୍ଠେସା କରିଦେବା ଉଦ୍ୟମ କରାଯାଉ, ନାଇଁ ତାଙ୍କର ଚାଲିଥିଲା କ୍ରାଉଡ ଅଧିକ ହେଇଯାଉଛି ବିଜୟ ମହାପାତ୍ର ନେଲେନି ବୋଧହୁଏ ମୁଁ ସେ ସେ ଦିଗ। ସୀତମ ଠିକ ଅଛି, ଏଇ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ କୁହାଯାଉଛି 2019 ପୂର୍ବରୁ, 2019ରେ ସୀତମ ବାଛି ସାରିଲେଣି ତାଙ୍କର ଏରିଆ କୋଉଠି? ମୁଁ ବେସିକାଲି ଗୋଟେ ହେଉଛି ସବୁଠାରୁ ହେଉଛି ଆମ ଦଳ ପ୍ରତି ବହୁତ ଡେଡିକେଟେଡ୍ ୱାର୍କର ବୋଲି ମୁଁ କହିବି, ଯେହେତୁ ଗୋଟେ ଡେଡିକେଟେଡ୍ କୋଉ ଅଞ୍ଚଳରୁ ଲଢିବେ କୋଉ ଅଞ୍ଚଳରୁ ଆପଣ ଆସିବେ ଲୋକମାନଙ୍କ ସେବା କରିବେ ଆଗକୁ ଆସି ନେତା ବନେଇବାକୁ ଚାହୁଁଛନ୍ତି ନା ଅନ୍ୟ ଅଭିନେତାଙ୍କ ପରି ସିଧାସଳଖ ଦିଲ୍ଲୀ ଯିବା ପାଇଁ ଉଦ୍ୟମ କରିବେ ଯାହା ଡିସାଇଡ୍ ନା ଲଢିବେ ଯାହା କହିବ ସେଥିରେ ରାଜି ଯାହା କହିବ। ସୀତମ ଦାସ 2019 ପୂର୍ବରୁ ଯଦି 2017କୁ ଆମେ ସେମିଫାଇନାଲ କହିବା ତାହେଲେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଫାୟାର ଟେଷ୍ଟ, ଆପଣଙ୍କ ପାଇଁ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ କୁହାଯାଇପାରିବ, ଷ୍ଟାର କ୍ୟାମ୍ପେନର ହିସାବରେ ଲୋକଙ୍କ ପାଖକୁ କୋଉ ମେସେଜ ନେଇକି ଯିବେ, କ'ଣ ପ୍ରକୃତରେ ଆପଣ କରିବେ? ଦେଖନ୍ତୁ ସବୁବେଳେ ଆମେ ଜଣଙ୍କର ନେଗେଟିଭ କହି କହିକିନା ସେତିକି ପର୍ଯ୍ୟନ୍ତ ଆମେ ଭିତରେ ପଶିପାରୁନୁ, କାହାର କ'ଣ ଆଇଡିଓଲୋଜି ମୁଁ କ'ଣ ପାଇଁ ଆଇଡିଓଲୋଜି କଥା ଛାଡ଼ନ୍ତୁ କ'ଣ ରଖାଯାଇଛି ଷ୍ଟାର କ୍ୟାମ୍ପେନର ହିସାବରେ ଲୋକଙ୍କ ଭରସା ହେଉଛି ମୁଖ୍ୟ କଥା। ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦି ଯୋଉ ପଦକ୍ଷେପ ସବୁ ନେଇଛନ୍ତି ବୋଲ୍ଡ ଷ୍ଟେପ୍, ସିଏ ଯଦି ଚାହିଁଥାନ୍ତେ
ଆହୁରି ପାଞ୍ଚ ବର୍ଷ ଦଶ ବର୍ଷ ଲୋକଙ୍କ ସହିତ ସାଲିସ କରିକି ହଉଛି ବଞ୍ଚିପାରିଥାନ୍ତେ, ଅନ୍ୟ ଲିଡର ମାନଙ୍କ ସହିତ ସାଲିସ କରିକି ବଞ୍ଚିପାରିଥାନ୍ତେ। ସେ ବୋଲ୍ଡ ଷ୍ଟେପ୍ ଭିତରେ ବିମୁଦ୍ରୀକରଣ ପ୍ରସଙ୍ଗକୁ ତ ଆପଣଙ୍କୁ ସାମ୍ନା କରିବାକୁ ପଡିବ। ସାଧାରଣ ଲୋକ ତ ପଚାରିବେ, ସାଧାରଣ ଚାଷୀଟେ ପଚାରିବେ, ତା ପାଖରେ ପଇସା ନାହିଁ, ନିଶ୍ଚିତ ଭାବେ ଏଟିଏମ୍ରେ 2000 ଛଡ଼ା ଅଧିକ କିଛି ନାହିଁ, ଆ ଭିତରେ 4500 ହେଇଗଲାଣି, ନାହିଁ 2000 ଠାରୁ ଅଧିକ ବାହାରୁନି। 2000 ମାନେ ଅଧିକ ମିନ୍ସ ଡିନୋମିନେସନ କଥା କହୁଛି, ଛୋଟ ନୋଟ୍ କଥା କହୁଛି, ତା ଏପର୍ଯ୍ୟନ୍ତ ବି ବାହାରୁ ନାହିଁ। ଆଜି ଆଜିକା ଡେଟ୍ରେ ମୁଁ ହଉଛି ବହୁତ କମ୍, 100 ଉଠିଛି, 500 ଉଠିଛି, ବହୁତ କମ୍ ବାହାରୁଛି। ଦେଖନ୍ତୁ ଆମକୁ ଲଢେଇ କରିବା ପାଇଁ ପଡିବ, ନିଶ୍ଚିନ୍ତ ଭାବରେ ଆମେ ବିମୁଦ୍ରୀକରଣର ସିଚୁଏସନ୍ ଭିତରେ, ଏ ଅଭାବ ଭିତରେ, ଏ ପରିସ୍ଥିତି ଭିତରେ ଆପଣ କେମିତି ସାମ୍ନା କରିବେ, ସାଧାରଣ ଲୋକଙ୍କୁ କଣ ମେସେଜ ଦେବେ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ଦେଖନ୍ତୁ ଆପଣ ବିମୁଦ୍ରୀକରଣଟା ଦେଖା ମାନେ ଦେଖାଯାଉଛି, ଯେତେବେଳେ ବୋଲ୍ଡ ଷ୍ଟପ୍ କଥା କହିଲେ ତା ଭିତରେ ଏଇଟା ମଧ୍ୟ ଗୋଟେ ନିଶ୍ଚିନ୍ତ ଭାବରେ ଯେ ତାଦ୍ୱାରା ଆମର କଣ ଲାଭ ହୋଇଛି ସେଟା ବି ଦେଖିବାକୁ ପଡିବ। ଆମର ଯେଉଁମାନେ 17 ବର୍ଷ ଆ ଭିତରେ ହଉଛି ରାଜନୀତି କରିକି ଆମର ହଉଛି ଶାସନ ସମ୍ଭାଳିଛନ୍ତି, ସେମାନେ କଣ ଆକୁ ବଢେଇଛନ୍ତି, ଆଉ ଆମର ହଉଛି ଆମ ରାଜ୍ୟର କଣ କ୍ଷତି ହେଇଛି ସେଟା ବି ଦେଖିବାକୁ ପଡିବ। ପ୍ରତ୍ୟେକ ଦିନ ଶିଳାନ୍ୟାସ ହଉଛି, ବଟ୍ ରାସ୍ତା ଗାଁକୁ ରାସ୍ତା ନାହିଁ। ଆଜି ଆପଣଙ୍କ ଚ୍ୟାନେଲରେ ମୁଁ ଦେଖିଛି ଯେ ହଉଛି ଗାଁରେ ରାସ୍ତା ନାହିଁ ବୋଲି ଲୋକମାନେ ହଉଛି ଇଲେକ୍ସନରେ ଭୋଟ ଦେବେନି ବୋଲି କହୁଛନ୍ତି। 17 ବର୍ଷ ଭିତରେ ଏହା ହଉଛି ଆମେ ମାନେ ପାଇଛୁ। କଂଗ୍ରେସ ଆଜି ପାର୍ଟି କରୁଛି ଯେ ଆଜି ପିଲାଙ୍କ ପାଖରେ ହଉଛି ସ୍କୁଲ ନାହିଁ, ଏହା ନାହିଁ, ସେୟା ନାହିଁ, ସେୟା ନାହିଁ। 50 ବର୍ଷ ହେଲା ସେମାନେ କଣ କରୁଥିଲେ, 2 ବର୍ଷ ଭିତରେ ସବୁ ଠିକ ହେଇଯିବ କି? 2 ବର୍ଷ ଭିତରେ ଆମେ ଗୋଟେ ବୋଲ୍ଡ ଷ୍ଟେପ୍ ନେଲୁ ଯେ ହଉଛି ମୁଦ୍ରାସ୍ଥିତିକୁ ଠିକ କରିବା ପାଇଁ, ଲୋକଙ୍କୁ ଠିକ ଜାଗାକୁ ଆଣିବା ପାଇଁ ଗୋଟେ ହଉଛି ବାଟ କଲୁ। ଆପଣ ଯେତେବେଳେ ଫିଲ୍ମରେ ଏଣ୍ଟ୍ରି କଲେ, ଆପଣ ସମସ୍ତଙ୍କ ଅନେକ ଆର୍ଟିଷ୍ଟ ଏଣ୍ଟ୍ରି କଲେ, ସେମାନେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଲ ରେଞ୍ଜରେ ଅଛନ୍ତି, ଆପଣ କାହିଁକି ସେଇଠି ରହିପାରିଲେନି, କାହିଁକି ଗ୍ରାଉଣ୍ଡ ହେଇଗଲେ? ଏମିତି ଗୋଟେ ପ୍ରୋସେସ୍ ଥାଏ ଯେ କିଛି ଗ୍ରୁପ୍ ମାନଙ୍କ ସହିତ କାହାର ହଉଛି ଆସୋସିଏସନ୍ ଥିବ, ମୋ ଗ୍ରୁପ୍ କେତେବେଳେ କେଉଁ ଲାଇନ୍ଟା କେଉଁ ଗ୍ରୁପ୍ଟା ଆଗକୁ ଚାଲିଯିବ ସେଇଟାର ହେଉଛି ପ୍ରୋବ୍ଲେମ୍ ଥାଏ। ଆଜି ପର୍ଯ୍ୟନ୍ତ ମୁଁ କୌଣସି ସିଚୁଏସନ୍ ସହିତ ସାଲିସ୍ କେବେ କରିନି। ଆପଣ ଦେଖନ୍ତୁ, ମୋର ଯଦି ଆପଣ ହେଉଛି ବାୟୋଡାଟା ନେବେ, ମୋର ଯଦି ଆପଣ ହେଉଛି ଲାଇଫ୍ ସ୍କାନିଂ କରିବେ, ତେବେ ମୁଁ ନିଶ୍ଚିତ ଭାବରେ ଗୋଟେ ଦଳକୁ ଯାଇପାରିଥାଏ ଯେଉଁ ଦଳ ହେଉଛି ବହୁତ ଭଲରେ ଅଛନ୍ତି ଆମ ଆର୍ଟିଷ୍ଟମାନେ, ବଟ୍ ମୁଁ ଚୁଜ୍ କଲି ବିଜେପିକୁ। ରିଗ୍ରେଟ୍ କରୁଛନ୍ତି ନା? ମୁଁ କେବେ ରିଗ୍ରେଟ୍ କରିନି, ଶ୍ରୀତମ ଦାସ, କାରଣ ମୁଁ ମେଣ୍ଟାଲି ଡିସାଇଡ୍ କରିକି ଏ ଦଳକୁ ଆସିଛି। ଶ୍ରୀତମ ଦାସ ହିଜର କଲେ, ଭିଲିଆନ ରୋଲ କଲେ, ଏବେ ହିଜର ରୋଲ କଣ ପାଇଁ କରୁଛୁ? ଆକ୍ଚୁଆଲି ଶ୍ରୀତମ ଦାସ ସବୁବେଳେ ଚାହାନ୍ତି କିଛି ଭିନ୍ନ କାମ କରିବା ପାଇଁ, ଭିନ୍ନ ରାସ୍ତା ଦେଖିବା ପାଇଁ, ବୋଧ ହୁଏ ଭିନ୍ନ ରାସ୍ତାରେ ଯିବା ପାଇଁ କଷ୍ଟ ହୁଏ, ମାନେ ଲାଗେ ଯେ ବହୁତ କଣ୍ଟା ଅଛି, ଇନିସିଆଲ ପିରିୟଡ୍ ଲାଗେ, କାରଣ ଏବେ ମୁଁ ଯେହେତୁ 40 ବର୍ଷରେ ପହଞ୍ଚିଲିଣି। ନା, ହିରୋ ହିରୋ ଭିଲନ ଭିତରେ ସକ୍ସେସ ପାଇଲେନି, ସେଥିପାଇଁ ହିଞ୍ଜିଡ଼ା ଆଉ ଗୋଟିଏ ପଥ ବାଛି। ନାଇଁ ହିଞ୍ଜିଡ଼ାଟା ହେଉଛି ସେ ଫିଲ୍ମର ହିରୋ ଆଣ୍ଡ ହିରୋଇନ, କାରଣ ସେ ଫିଲ୍ମର ଯଦି ଆପଣ ଜାଣିବେ ସେ ହେଉଛି କିଛି ଡାଇଲଗ ସେ ଫିଲ୍ମର ଗୁଡ଼ାଏ, ମାନେ ଫିଲ୍ମର ତ ସେଇଠି ଆମେ ସଣାପ କରୁ, ସେଇଠି ହେଉଛି ଫଟକିନା, କିଛି ଡାଇଲଗ କହିପାରିବି ହିଞ୍ଜିଡ଼ା ଆଉ ମନେ ନାହିଁ। ଆକ୍ଚୁଆଲି ଶ୍ରୀତମ ଶେଷରେ ଗୋଟେ ରିକ୍ୱେଷ୍ଟ ଆସେ, ସେମିତି କିଛି ରିକ୍ୱେଷ୍ଟ ଆସେ ଯେତେବେଳେ ଷ୍ଟାର କ୍ୟାମ୍ପେନର ହିସାବରେ ପହଞ୍ଚିବେ କୋଉ ନିର୍ବାଚନ ମଣ୍ଡଳରେ, ମନେ ନାହିଁ କହିଲେ ଚଳିବନି। ଦେଖିବା ସେ ସମୟରେ ହେଉଛି ବୋଧ ହୁଏ, ନିଶ୍ଚିନ୍ତ ଭାବରେ, କାରଣ ଗୋଟେ ଡିଫରେଣ୍ଟ ଫ୍ଲେଭର ଲାଗିବ। ସମାନ ସିଚୁଏସନ ପଲିଟିକ୍ସରେ ଦେଖିବାକୁ ମିଳିବ କି ନାହିଁ? କିଛି ଗୋଟେ ନୂଆ ହବ, କିଛି ଗୋଟେ ଭିନ୍ନ ହବ, କିଛି ଗୋଟେ ନୂଆ ଷ୍ଟ୍ରାଟେଜି ନେବେ ଶ୍ରୀତମ ଦାସ ବିଜେପିରେ? ଦେଖନ୍ତୁ, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ପଲିଟିକ୍ସ ବା ସୋସିଆଲ ସେକ୍ଟରକୁ ମୁଁ ଏବେ ଆସିନି। 2001 ଆମେ ଗୋଟେ ହେଉଛି ଅର୍ଗାନାଇଜେସନ କରିଛୁ ଯେଉଁଟାକି ସ୍ୱପ୍ନ ଜାଣିଥିବେ। ମୁଁ ରାୟଗଡ଼ା କୋରାପୁଟର ଯେଉଁଟା ହେଉଛି ଅବିକା ହେଉଛି ପୁରା ନକ୍ସଲ ଏରିଆ, ସେ ଜାଗାକୁ ଯାଇକି ଭିଲେଜ ଲେବୁଲ ଯାଇକି ମୁଁ HIV/AIDS ଆୱାରନେସ୍ କ୍ୟାମ୍ପେନ୍ କରିଛି। ମୋର ପଲିଟିକ୍ସରେ ଆସିବାଟା ହେଉଛି ମାନେ ଗୋଟେ ଏମିତି ଭାବିଦେଲି ମୁଁ ପଲିଟିକ୍ସରେ ଆସିଗଲି ସେଇଟା ନୁହେଁ। ମୁଁ ଜାଣିଛି ଯେ ଗ୍ରାଉଣ୍ଡ ରିଆଲିଟି କ'ଣ, ବେସିକ ମୋର ଆସିବାଟା ହେଉଛି ସୋସିଆଲ ସେକ୍ଟର। ନିଶ୍ଚିନ୍ତ ଭାବରେ ଭଲ ହେବ ମୁଁ ଯାହା ଭାବୁଛି, କାରଣ ପରିସ୍ଥିତି ଲୋକମାନେ ଦେଖୁଛନ୍ତି ଯେ ଯାହା ଯାହା ପରିସ୍ଥିତି ହେଉଛି ଆଜିକା ଡେଟ୍ରେ, ଆମମାନେ କଷ୍ଟ ଲାଗୁଛି ଯେ ଫିଲ୍ମ କରିବା ପାଇଁ ଆମକୁ କଷ୍ଟ ଲାଗୁଛି, ସେଇ ଯେଉଁ କାନ୍ଧରେ ଧରିକିନା ତା ୱାଇଫ୍କୁ ନେଇ ଗାନବାଜିର କଥା, ତାକୁ ଏବେ ଫିଲ୍ମ ଜଣେ ତିଆରି କରୁଛନ୍ତି। ମୁଁ ତାଙ୍କୁ କହିଲି ତାକୁ କରିବେ କିନ୍ତୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲକୁ ଦେଖେଇବେନି, କାରଣ ଆଜିକା ଡେଟ୍ରେ ଆମେ ଯେତେବେଳେ ବମ୍ବେ ଯାଉଛୁ ସୁଟିଂ କରିବା ପାଇଁ, କଳାହାଣ୍ଡି ଯାହା ପାଇଁ ଖାନା ନେଇ ମିଳିଥାଏ, ଏବେ ବି ସେଇ କଥା ଅଛି। ଆଣ୍ଡ ଏଇ କଥାଟା ଯେହେତୁ ସେଠି ପ୍ରେଜେଣ୍ଟ କରାଯିବ, ଏବେ ବି ଦୁଃଖ ଲାଗୁଛି। ଭାରତୀୟ ଜନତା ପାର୍ଟି
ଏ ତ ପଞ୍ଚାୟତ ନିର୍ବାଚନରେ କ'ଣ ହେଉଛି ଆମେ ଆଗକୁ ତ ନିଶ୍ଚିତ ଭାବେ ଦେଖିବୁ, କିନ୍ତୁ ଏ ଚିତ୍ରକୁ ପ୍ରକୃତରେ ବଦଳାଇବାରେ ଆପଣମାନେ ଗୋଟେ ଭୂମିକା ନେଇପାରିବେ କି ଆଗକୁ? ନିଶ୍ଚିତ ଭାବରେ ମୋତେ ଯାହା ଲାଗୁଛି ଯେ ଯେଉଁ ବଳିଷ୍ଠ ପଦକ୍ଷେପ ଅଛି ଆମ ବିଜେପି ଦଳର, ନରେନ୍ଦ୍ର ମୋଦିଙ୍କର ଯେଉଁ ଚେଷ୍ଟା ଅଛି ଯେ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚିବା ଏବଂ ଗାଁ ପଞ୍ଚାୟତକୁ ସମୃଦ୍ଧି କରିବାରେ ଯେଉଁ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା ଅଛି, ପଞ୍ଚାୟତକୁ ଆସିବ ପଇସା, ଡାଇରେକ୍ଟ ପଇସା ପଞ୍ଚାୟତକୁ ଆସିବ, ପଞ୍ଚାୟତରୁ ଡିସିସନ୍ ହେବ, ସେଇଥିପାଇଁ ଆମେମାନେ ଚାହୁଁଛୁ ଯେ ପଞ୍ଚାୟତ ଷ୍ଟ୍ରଙ୍ଗ୍ ହେବା ଦରକାର। ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଯିଏ ବି ହେଉ, ପାଠୁଆ ପିଲାଟି ହେଉ, ଡିସିସନ୍ ନେଇପାରୁଥିବା ପିଲା ହେଉ, ନିଶ୍ଚିନ୍ତ ଭାବରେ ଯାହାର ଭିଜନ୍ ଭଲ ଥିବ ଉଚିତ ପ୍ରାର୍ଥୀକୁ ଆପଣମାନେ ହେଉଛି ଭୋଟ୍ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ତ କହିବି ଆମର 99% ହେଉଛି ପ୍ରାର୍ଥୀ ଯେଉଁମାନେ କି ପୁରା ହେଉଛି ତାଙ୍କର ହେଉଛି ପୁରା ଏଜୁକେସନ୍ ବ୍ୟାକ୍ଗ୍ରାଉଣ୍ଡ ସବୁଗୁଡ଼ା ଦେଖିକିନା ତାଙ୍କୁ ପ୍ରାର୍ଥୀ ଦିଆଯାଇଛି, ଏବଂ ମୁଁ ରିକ୍ୱେଷ୍ଟ କରିବି ଯେ ସେମିତି ପ୍ରାର୍ଥୀକୁ ଆପଣ ଭୋଟ୍ ଦିଅନ୍ତୁ ଯିଏକି ପଞ୍ଚାୟତର ପଇସାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଦାସ।